Brake ପରେ ସ୍ୱାଗତ। ମଦ ପାଇଁ ସ୍ତ୍ରୀ ସ୍ୱାମୀକୁ ମାରିବାକୁ ବାଧ୍ୟ ହେଉଛି, ମଦ ପାଇଁ ସଂସାର ଉଜୁଡ଼ି ଯାଉଛି। ଆଉ ପ୍ରତିଦିନ ଏଭଳି ଘଟଣା ଆମ ସମାଜକୁ ବି ପ୍ରଭାବିତ କରୁଛି, ଯାହାକୁ ନେଇ ଏବେ ତୀବ୍ର ହେବାରେ ଲାଗିଛି ମଦ ବିରୋଧୀ ଆନ୍ଦୋଳନ। ଢେଙ୍କାନାଳ କାମାକ୍ଷାନଗର ଭାଲୁମୁଣ୍ଡାରେ ଦେଶୀ ମଦ ଭାଟି ଭାଙ୍ଗିବାକୁ ମହିଳାମାନେ ଉଦ୍ୟମ କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଛି ପୋଲିସ। ସେପଟେ ସମ୍ବଲପୁରରେ ବି ତେଜିଛି ମଦ ବିରୋଧୀ ଆନ୍ଦୋଳନ। ଜନବସତି ଅଞ୍ଚଳରୁ ମଦ ଭାଟି ଉଠାଇବାକୁ ଦାବି କରି ମହିଳାମାନେ ରାସ୍ତାରୋକ କରିଛନ୍ତି। ଆଜି କାଣ୍ଡ କାରଖାନା ସବୁ ପୁରା ଏଠା ଉଠିବ ତ ଯାଇ ଆମେ ନିଶା ଉଠାଇବୁ, ଯାଇ ଏଠୁ ଯିବୁ, ନହେଲେ ଟୋଟାଲ ଯିବୁ। ଭାଇ ବୁପା ସମସ୍ତେ ଆସି ଘରୁ ଲୁଗା ପଟା ବିକ୍ରି କରିକିରି ମଦ ପିଉଛନ୍ତି। କାହିଁକି ଏ ଭାଟି ରହିବ? ମଦ ଭାଟି ହଟାଓ, ନଚେତ ଏହାକୁ ଭାଙ୍ଗିବୁ। ହାତରେ ଠେଙ୍ଗାବାଡ଼ି ଧରି ଦେଶୀ ମଦ ଭାଟିକୁ ଭାଙ୍ଗିବାକୁ ବାହାରିଛନ୍ତି 500ରୁ ଅଧିକ ମହିଳା। ବାଟରେ ସେମାନଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି, ହେଲେ ମହିଳାଙ୍କର ଏକା ଜିଦ୍, ଏଠି ମଦ ଭାଟି ରହିବାକୁ ଦିଆଯିବ ନାହିଁ। ଇଏ ହେଉଛି ଢେଙ୍କାନାଳ କାମାକ୍ଷାନଗରର ଜିରିଡାମାଳି ଛକ ନିକଟର ଭାଲୁମୁଣ୍ଡାର ଚିତ୍ର। ମଦ ଭାଟି ଯୋଗୁଁ ଅନେକ ପରିବାର ଉଜୁଡ଼ି ଗଲାଣି। ମଦ୍ୟପଙ୍କର ଦୌରାତ୍ମ୍ୟ ଯୋଗୁଁ ରାସ୍ତାରେ ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି। ମଦ ଭାଟି ଉଠାଇବାକୁ ଲୋକେ ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଜଣାଇଛନ୍ତି, ଧାରଣା ଅନଶନ ବି କରିଛନ୍ତି, ହେଲେ କେହି ଶୁଣୁନାହାନ୍ତି। ତେଣୁ ସେମାନେ ଏବେ ନିଜେ ମଦ ଭାଟି ଭାଙ୍ଗିବାକୁ ବାହାରିଛନ୍ତି। କିଛି ଯାଉ, ଆମ ଜୀବନ ଚାଲିଯାଉ, ଦେଶ ଯୋଗୁଁ ଆମେ ଜୀବନ ଦେଇଦେବୁ। ଆମ ପରିବାର କାନ୍ଦୁଛନ୍ତି, ଘରେ ଲୁଣ ରହୁନି। ଭାଇ ବୁପା ସମସ୍ତେ ଆସି ଘରୁ ଲୁଗା ପଟା ବିକ୍ରି କରିକିରି ମଦ ପିଉଛନ୍ତି। ପ୍ରତ୍ୟେକଟି ଘର ଯୋଉ ନଷ୍ଟ ହେଇଯାଉଛି, ପିଲାମାନେ ନଷ୍ଟ ହେଇଯାଉଛନ୍ତି, ତେଣୁ ସେଟାକୁ ଆମେ ନଷ୍ଟ କରେଇଦେବୁନି। ତା ସହିତ ଏ ପର୍ଟିକୁଲାର ଏ ଯୋଉ କାଉଣ୍ଟରଟାକୁ ଆମେ ବନ୍ଦ କରିକି ଯିବୁ। ମାନୁନାହାନ୍ତି ମହିଳା, ବାଧା ଦେଉଛି ପୋଲିସ, ଚାଲିଛି ଧସ୍ତାଧସ୍ତି। ଉତ୍ତ୍ୟକ୍ତ ମହିଳାମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରୁଛନ୍ତି। ମଦ ଭାଟି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଭାଟିରେ ନିଆଁ ଲଗାଇବାକୁ ଉଦ୍ୟମ କରିଛନ୍ତି। ଏସବୁ ପରେ ପ୍ରଶାସନ ଲୋକଙ୍କ ପାଖକୁ ଆସୁଛି, ଲୋକଙ୍କର ଦାବି ସମ୍ପର୍କରେ ସେମାନଙ୍କୁ ଜଣାଇବାକୁ ପ୍ରତିଶ୍ରୁତି ଦେଉଛି। ଆମର ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। କାଲି ସେ ମେମୋରାଣ୍ଡମ୍ର ବିଭିନ୍ନ ପଏଣ୍ଟ ଉପରେ ଆମେ ଜିଲ୍ଲା ପ୍ରଶାସନ ସହିତ ବିଚାର ବିମର୍ଶ କରିବୁ। ଆଉ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଜାଗା ପରିତ୍ୟାଗ କରି ପଳେଇଛନ୍ତି। ଖାଲି ଢେଙ୍କାନାଳରେ କାହିଁକି, ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି ଅନୁରୂପ ଚିତ୍ର। କେଉଁଠି ମନ୍ଦିର ନିକଟରେ ମଦ ଦୋକାନ ଖୋଲିଗଲାଣି ତ କେଉଁଠି ମାର୍କେଟ କମ୍ପ୍ଲେକ୍ସରେ, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଇଏ ହେଉଛି ସମ୍ବଲପୁର ଚାରଭାଟିପଡ଼ା ଛକର ଦୃଶ୍ୟ, ଯେଉଁଠି ମହିଳାମାନେ ସମ୍ବଲପୁର କଟକ ରାଜରାସ୍ତାରେ ଟାୟାର ଜାଳି 5 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରୁଛନ୍ତି। ମଦ ଦୋକାନ ଖୋଲାଗଲେ ସେଥିରେ ନିଆଁ ଲଗାଇ ଦେବାକୁ ଚେତାବନୀ ଦେଉଛନ୍ତି। ମଦ ଦୋକାନ ଯେନିତୁ ପାଖରେ ରହିବା ବେଲେ ପ୍ରାୟ ଘରେ ଘରେ ଝଗଡ଼ା ଝାଣ୍ଟି ହେଇକିନା ଅଶାନ୍ତି ଘଟିତେ ଯିବା, ସେଥିର୍ଲାଗି ଆମେ ମଦ ଦୋକାନ ବନ୍ଦ କରବାର ଚାହୁଁଛୁ। ଏଠି ବି ସେହି ଏକା ଅଭିଯୋଗ। ଲୋକେ ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଜଣାଇଛନ୍ତି, ଧାରଣା ଅନଶନ ବି କରିଛନ୍ତି। ମଦ ଦୋକାନ ନ କରିବାକୁ 2016ରୁ ଅର୍ଡର ବି ହୋଇଛି, ହେଲେ 2017ରେ ସେହି ଅର୍ଡରକୁ ବିଭ୍ରାନ୍ତ କରାଯାଇ ପୁଣି ଥରେ ସେଇଠାରେ ମଦ ଦୋକାନ ଖୋଲିବାକୁ ଯୋଜନା କରାଯାଉଛି। ଆଉ ଯେତେବେଳେ ଏହାକୁ ନେଇ ଲୋକେ ତାତିଛନ୍ତି, ସାମ୍ନାକୁ ଆସୁଛି ପ୍ରଶାସନ, ଆଉ ଲୋକଙ୍କୁ ଦେଉଛି ସେହି ଏକା ପ୍ରତିଶ୍ରୁତି, ଲୋକଙ୍କର ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇବ। ଆମର କନଫ୍ୟୁଜନ୍ ଅଛି ରିଲେଟେଡ୍ ଏଇ ଆଇନରେ, ଆମେ ସେଇଥିପାଇଁ ସେଇ କନଫ୍ୟୁଜନଟା କ୍ଲିୟର ହେଇନି ତ ସେଇ କେସ୍ରେ ଏଠିକାର ଏଇଟା ପୋଲିସର ଇଏ ନଥିଲା, ଏଠି ଲୋକମାନଙ୍କର ଇନିସିଏଟିଭ୍ ଥିଲା, ସେମାନେ ଯାହା କାମ କରିଛନ୍ତି। ରାଜସ୍ୱ ଆଳରେ ସରକାର ମଦ କାରବାରକୁ ବଢାୱା ଦେବାରେ ଲାଗିଛନ୍ତି। ଏପଟେ ମଦ ଦୋକାନ ଖୋଲି ବେପାରୀ ବି ଲାଲ ହେଉଛନ୍ତି, ହେଲେ ସମସ୍ୟାର ସାମ୍ନା କରୁଛନ୍ତି ସାଧାରଣ ଲୋକେ, ଯାହାକୁ ନେଇ ମଦ ବିରୋଧୀ ଆନ୍ଦୋଳନ ତେଜ ହେବାରେ ଲାଗିଛି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ମଦ ବନ୍ଦ ହେଉ। Bureau report, news 7। ଦେଶୀ ହେଉ କି ବିଦେଶୀ, ମଦ ପିଇ ଲୋକେ ମରୁଛନ୍ତି। ତେଣୁ ଅବାଧ ମଦ କାରବାରକୁ ନେଇ ସରକାର କ'ଣ ଆକ୍ସନକୁ ଆସିବେ କି? ଏଭଳି ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ କେତେବେଳେ ମଦ ମୃତ୍ୟୁ ପାଇଁ ଅଫିସରଙ୍କୁ ଦାୟୀ କରୁଛନ୍ତି ତ ଆଉ କେତେବେଳେ ଲୋକଙ୍କୁ। କ'ଣ କହୁଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ତାକୁ ବି ଟିକେ ଦେଖି ନିଅନ୍ତୁ। ସେ କ'ଣ ଅଲଗା କଥା ହେଇଛି, ମରୁଛନ୍ତି ମଦ ପିଇକି କେହି ମରୁନାହାନ୍ତି, ଅଫିସରମାନେ କହିବା କଥା। ଯଦି ମଦ ପିଉଛନ୍ତି ଏବଂ ମଦ ପିଇବାକୁ ଜଗିବାକୁ ଯେଉଁ ଅଫିସରମାନେ ଅଛନ୍ତି, ଦରମା ନେଉଛନ୍ତି, ସେମାନେ ଯଦି ତାଙ୍କର ଦାୟିତ୍ୱ ତୁଲଉନାହାନ୍ତି, ଏଠି ମନ୍ତ୍ରୀ କ'ଣ କରିବେ? ତ ଆମର ଏକ ଗ୍ରୀଷ୍ମ ପ୍ରଧାନ ଦେଶ, ଏଠି କ'ଣ ମଦ ପିଉଥିଲେ? ବ୍ରିଟିଶର ଆସିବାରେ ଶୀତ ପ୍ରଧାନ ଦେଶ ଆସେ, ମଦ ପିଇଲେ, ତାକୁ ଦେଖାଦେଖି ଆମେ ପିଇଲେ। ସେ ଅନୁକରଣ କରୁ କରୁ ଅନୁକରଣରେ ପହଞ୍ଚିଲାଣି। କେହି ଆଶା କରିବା ଉଚିତ ନୁହେଁ ସରକାର ଆଗକୁ କରିଦିଅନ୍ତୁ ଆଇନ କରିକରି। ଜନସାଧାରଣ ଯେତେବେଳେ ସଚେତନ ହେବେ, ସେ ତାକୁ ବିରୋଧ କଲେ ମଦ୍ୟପାନ ଆସ୍ତେ ଆସ୍ତେ କମି କମିଯିବ, ସମାଜର ଉପକାର ହେବ। ତେଣୁ ସେଥିରେ ମୋତେ କିଛି ପଚାରିକି ଲାଭ ନାହିଁ। ମଦ ପାଇଁ ବାରମ୍ବାର କ୍ଷତି ସହୁଥିବା ଲୋକେ, ବାରମ୍ବାର ଅସୁବିଧାର ସାମ୍ନା କରୁଥିବା ଲୋକେ ଆଉ କ'ଣ ବା କରିଥାନ୍ତେ? ଯେତେବେଳେ ପ୍ରଶାସନ ପାଖରେ ଅଭିଯୋଗ କରି କରି ବିଫଳ ହେଉଛନ୍ତି, ସେତେବେଳେ ଏମିତି ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି। ଅବଶ୍ୟ କୌଣସି ପ୍ରକାରେ ଆଇନକୁ ହାତକୁ ନେବା ଠିକ୍ ହେଉନି, ହେଲେ ପ୍ରଶାସନ ବି ଲୋକଙ୍କ ସମସ୍ୟା ବୁଝିବା ଦରକାର। ଆଉ ତୁରନ୍ତ ଜନବସତି ପାଖରୁ ମଦ ଭାଟି କିମ୍ବା ମଦ ଦୋକାନ ହଟାଇବା ବ୍ୟବସ୍ଥା କରିବା ଦରକାର। ଏବେ ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆମ ରାଜ୍ୟରେ ସରକାର କ'ଣ ମଦ ବ୍ୟାନ୍ କରିବାକୁ ଚିନ୍ତା କରିବେ କି?